ଜୟ ଶ୍ରୀରାମ। साधु चरित शुभ चरित कपासु, निरस बिसद गुणमय फल जासु। जो सहि दुख पर छिद्र दुरावा, बंदनिया जेहि जग जस पावा। ଜୟ ଶ୍ରୀରାମ। ଏଠି ତୁଳସୀ ଦାସ କହୁଛନ୍ତି ଯେ ସନ୍ଥମାନଙ୍କର ଚରିତ କପାର ଚରିତ ଜୀବନ ପରି ମଙ୍ଗଳମୟ। କପାର ଫଳରେ ରସ ନଥାଏ, ତାହା ନିରାଶ। ସନ୍ଥଙ୍କ ହୃଦୟ ମଧ୍ୟ ବିଷୟାସକ୍ତି ନଥାଏ, ତେଣୁ ସନ୍ଥ ହୃଦୟ ମଧ୍ୟ ନିରାଶ। କପାର ବର୍ଣ୍ଣ ଉଜ୍ଜଳ, ସନ୍ଥଙ୍କ ହୃଦୟ ମଧ୍ୟ ଅଜ୍ଞାନ ଓ ପାପ ରୂପୀ ଅନ୍ଧକାରକୁ ମୁକ୍ତ ହୋଇଥିବାରୁ ଉଜ୍ଜଳ, ତେଣୁ ତାହା ବିଷାଦ। କପାର ଗୁଣ ତନ୍ତୁରେ ପୂର୍ଣ୍ଣ, ତେଣୁ ଗୁଣମୟ। ସନ୍ଥଙ୍କ ଚରିତ ମଧ୍ୟ ସଦ୍ଗୁଣରେ ପୂର୍ଣ୍ଣ। ପୁଣି କପା ସୂତା ବହୁତ କଷ୍ଟ ସହି ଶେଷରେ ବସ୍ତ୍ର ରୂପ ଧରି ଅନ୍ୟର ଲଜ୍ଜା ନିବାରଣ କରେ। ସେହିପରି ସନ୍ଥ ପୁରୁଷମାନେ ନିଜେ ଦୁଃଖ କଷ୍ଟ ସହି ଅନ୍ୟମାନଙ୍କ ଛିଦ୍ର ବା ଦୋଷକୁ ଘୋଡ଼ାଇ ରଖନ୍ତି। ତେଣୁ ସନ୍ଥମାନେ ଜଗତରେ ବନ୍ଦନୀୟ ହୋଇ ଯଶ ଲାଭ କରନ୍ତି। ଜୟ ଶ୍ରୀରାମ। मुद मंगलमय संत समाजु, जो जग जंगम तीरथ राजु। राम भक्ति जहाँ सुर सरिहारा, सरसहि ब्रह्म विचार प्रचारा। ଜୟ ଶ୍ରୀରାମ। ଏଠି ତୁଳସୀ ଦାସ କହୁଛନ୍ତି ଯେ ସନ୍ଥ ସମାଜ ଆନନ୍ଦ ଓ କଲ୍ୟାଣରେ ପୂର୍ଣ୍ଣ। ସେହି ସମାଜ ହେଉଛି ଜଗତରେ ଏକ ଚଳନ୍ତି ତୀର୍ଥରାଜ ପ୍ରୟାଗ ପରି। ସନ୍ଥ ସମାଜ ରୂପକ ପ୍ରୟାଗରେ ରାମ ଭକ୍ତି ହେଉଛି ଗଙ୍ଗାର ଧାରା ଏବଂ ବ୍ରହ୍ମ ବିଷୟକ ଚିନ୍ତନ ହେଉଛି ସରସ୍ୱତୀ। ଜୟ ଶ୍ରୀରାମ।